1905 ମେ ମାସ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଦାଣ୍ଡବୋଷ ଗ୍ରାମରେ ଜନ୍ମ ହେଇଥିଲେ ସାନ୍ତାଳୀ ସମାଜର କିମ୍ବଦନ୍ତୀ ପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁ। ସେ ଏକାଧାରରେ ଜଣେ ଦାର୍ଶନିକ, ଲେଖକ ଓ ଶିକ୍ଷାବିତ ଥିଲେ। 7 ବର୍ଷ ବୟସରେ ସେ ନିଜ ଗ୍ରାମ ନିକଟସ୍ଥ ଗମ୍ଭାରିଆ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ସେଠାରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉଥିଲା। ରଘୁନାଥ ପିତା ନନ୍ଦଲାଲଙ୍କୁ କହିଥିଲେ ଯେ ସେ ନିଜ ମାତୃଭାଷା ସାନ୍ତାଳୀରେ ପାଠ ପଢ଼ିବାକୁ ଚାହାନ୍ତି। କିନ୍ତୁ ତାଙ୍କ ପିତା କହିଥିଲେ ଯେ ସେଭଳି କୌଣସି ସ୍କୁଲ ନାହିଁ, କାରଣ ସାନ୍ତାଳୀ ଭାଷାର କୌଣସି ଲିପି ଉପଲବ୍ଧ ନଥିଲା। ଏ କଥାଟି ପଣ୍ଡିତ ରଘୁନାଥଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ସେ ନିଜ ମାତୃଭାଷାରେ ବର୍ଣ୍ଣମାଳା ପ୍ରସ୍ତୁତ କରିବା ପାଇଁ ବଦ୍ଧପରିକର ହୋଇଥିଲେ। 1925ରେ ସାନ୍ତାଳୀ ଭାଷାର ବର୍ଣ୍ଣମାଳା ଅଲଚିକି ପ୍ରସ୍ତୁତ କରି ସେ ଇତିହାସ ସୃଷ୍ଟି କରିଥିଲେ। 1928ରେ ସେ ପାଟନା ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ ଉତ୍ତୀର୍ଣ୍ଣ ହେବା ପରେ ବାରିପଦାରେ ପେସାଦାର ଜୀବନ ଆରମ୍ଭ କରିଥିଲେ। 1933ରେ ସେ ବଡ଼ାମତଳିଆ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ସେଠାରେ ସେ ଅଲଚିକି ଲିପିରେ ପଢ଼ାଇବା ଆରମ୍ଭ କରିଥିଲେ। ସନ୍ତାଳୀ ଭାଷାକୁ ସମୃଦ୍ଧ କରିବା ପାଇଁ ସେ ଅଲଚିକି ଲିପିରେ ଅନେକ ଗୀତ, ନାଟକ ଓ ପାଠ୍ୟପୁସ୍ତକ ରଚନା କରିଥିଲେ। ଅଲଚିକିର ପ୍ରସାର ପାଇଁ ସେ ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାରର ସାନ୍ତାଳ ଅଧ୍ୟୁଷିତ ଅଞ୍ଚଳ ବୁଲି ଲିପିର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ତାଙ୍କର ଆହ୍ୱାନ ଥିଲା, ଲିପି ଥିବାରୁ ଭାଷା ରହିଛି, ଧର୍ମ ଥିବା ହେତୁ ତୁମେ ରହିଛ। ଲିପି ହଜିଲେ ତୁମର ଭାଷା ହଜିବ ଏବଂ ଧର୍ମ ହଜିଲେ ତୁମେ ମଧ୍ୟ ନଥିବ। ଭାଷା ଓ ଧର୍ମକୁ ନେଇ ତାଙ୍କର ବାଣୀ ସମସ୍ତଙ୍କୁ ଜାଗ୍ରତ କରିଥିଲା ଏବଂ ସାନ୍ତାଳମାନେ ଲିପି ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କ ଯୋଗୁଁ କେବଳ ସାନ୍ତାଳୀ ସମାଜକୁ ନୂଆ ପରିଚୟ ମିଳିନଥିଲା, ଏଥିସହିତ ଅନ୍ୟାନ୍ୟ ଆଦିବାସୀ ସମାଜକୁ ମଧ୍ୟ ସେ ନିଜସ୍ୱ ଲିପି ବିକଶିତ କରିବାର ପଥ ପ୍ରଦର୍ଶନ କରିଥିଲେ। 2003ରେ ଭାରତ ସରକାର ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଥିଲେ। ଆଜି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାରର ଆଦିବାସୀ ବହୁଳ ଅଞ୍ଚଳରେ ସାନ୍ତାଳୀ ଭାଷାରେ ସ୍କୁଲ ଶିକ୍ଷା ଦିଆଯାଉଛି। ଅନେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ସାନ୍ତାଳୀ ଭାଷା ସାହିତ୍ୟ ପଢ଼ାଯାଉଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମହାନ ଅବଦାନକୁ ସ୍ୱୀକୃତି ଦେଇ ଓଡ଼ିଶା ସାହିତ୍ୟ ଏକାଡେମୀ 1978ରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଦିବାସୀ ସମାଜକୁ ଅବଦାନ ପାଇଁ ତାଙ୍କୁ ଗୁରୁ ଗେମ କେ ମହାନ ଶିକ୍ଷକ ଉପାଧି ମିଳିଥିଲା। ଏଥି ନିମନ୍ତେ ତାଙ୍କୁ ସାନ୍ତାଳୀ ଭାଷାଭାଷୀ ଲୋକେ ଆଦରରେ ଗୁରୁ ଗୋମକେ ବୋଲି ମଧ୍ୟ ଡାକିଥାନ୍ତି। 1982 ଫେବୃଆରୀରେ ରଘୁନାଥଙ୍କର ତିରୋଧାନ ହୋଇଥିଲା। ସେ ସାନ୍ତାଳ ସାମାଜିକ ସାଂସ୍କୃତିକ ଏକତାର ଜଣେ ଅମର ପ୍ରତୀକ ହୋଇ ରହିଛନ୍ତି। ରଘୁନାଥ ମୁର୍ମୁଙ୍କ ଅବଦାନକୁ ପଶ୍ଚିମବଙ୍ଗ ସରକାର ସ୍ୱୀକାର କରିଛନ୍ତି ଏବଂ ତାଙ୍କ ସ୍ମୃତିରେ 1986 ମସିହାରେ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାର ଜାମବାଣୀଠାରେ ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି ମହାବିଦ୍ୟାଳୟ ଓ 2007 ମସିହାରେ ମୁର୍ଶିଦାବାଦଠାରେ କଲ୍ୟାଣୀ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଓଡ଼ିଶା ସରକାର ମଧ୍ୟ ରାଜ୍ୟର ପଞ୍ଚମ ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି। ଭିଡିଓଟି ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।